ଆଗ ବହୁତ ବଢିଆ ଥିଲା ଆମ ସ୍କୁଲ ଏବେ ଖତୁଆ ହେଲାଣି। କାମ ତୁ ଆଣେ ଗାଁରେ ରହୁଛୁ ତୁ ରେକର୍ଡିଂ କରୁନୁ ଆମ ସ୍କୁଲ ଏଇଠି ବିଜ୍ଞାନଗାରରେ ସବୁ ଇକ୍ୟୁପମେଣ୍ଟ ଆମ ବେଳକୁ ଦେଖାଉଥିଲେ ଏବେ ଆଉ ଦେଖୁନି ସେ କାଠ ଅଛି କି ଟେକି ପାରିବୁ ତୁ କରୁଣା ଚୋରୁଛ ଏବେ ଫଟୋ ଉଠାଉଛି କାଇଁ ମୁହଁଟା ଦେଖା ଦେଖାରେ ଏଇ ଦେଖାରେ ମୁହଁଟା ଦେଖାରେ ହଁ ସେଠି ଯାଉଛି ନାଇଁ ଦେଖେଇନି ତଳ